ବିଦ୍ୟୁତ ସର୍ଟସର୍କିଟ୍ ଯୋଗୁଁ ଭୟାବହ ଅଗ୍ନିକାଣ୍ଡ। ନବରଙ୍ଗପୁର ସହର ମଧ୍ୟରେ ଥିବା ପପୁ କ୍ଲଥ୍ ଷ୍ଟୋର୍ରେ ବିଦ୍ୟୁତ ସର୍ଟସର୍କିଟ୍ ଯୋଗୁଁ ଭୟାବହ ଅଗ୍ନିକାଣ୍ଡ ଘଟିଯାଇଛି। ନବରଙ୍ଗପୁର ଅଗ୍ନିଶମ କର୍ମଚାରୀଙ୍କ ଦ୍ୱାରା 6ଟି ଦମକଳ ଗାଡ଼ି ନିୟୋଜିତ ହୋଇ ଦୀର୍ଘ 4 ଘଣ୍ଟା ଧରି ଅକ୍ଳାନ୍ତ ପରିଶ୍ରମ କରି ନିଆଁକୁ ଆୟତ୍ତ କରିପାରିନଥିଲେ। ଭୟାବହ ଅଗ୍ନିକାଣ୍ଡରେ 1 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର କ୍ଷୟକ୍ଷତି ହୋଇଥିବାର ଅନୁମାନ କରାଯାଉଛି। ନବରଙ୍ଗପୁରରୁ ଜିଲ୍ଲା ପ୍ରତିନିଧି ବିଶ୍ୱନାଥ ବିଷୟଙ୍କ ରିପୋର୍ଟ, ଆମ୍ ଟିଭି।